ଘରୋଇ କଳିକୁ ନେଇ ସମ୍ବଲପୁର ଟାଉନ୍ ଥାନା ଅନ୍ତର୍ଗତ ସାହୁ କଲୋନୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଫଳରେ ତିନି ଜଣ ମହିଳା ଆହତ ହୋଇଛନ୍ତି। ରବିବାର ସାହୁ କଲୋନୀର ନୀତୁ ଚାଟାର୍ଜୀଙ୍କ ଝିଅ ଦୀପାଲି ଚାଟାର୍ଜୀ ଘର ସମ୍ମୁଖରେ ଛିଡ଼ା ହୋଇଥିଲେ, ତେବେ ପଡ଼ାରେ ସୁଶୀଳା ବିଷୋଇ ସହ ଆଉ କିଛି ମହିଳା ପହଞ୍ଚି କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ଫଳରେ କଥା ଆଗକୁ ବଢ଼ିବାରୁ ଦୀପାଳୀଙ୍କୁ ଆକ୍ରମଣ କରିଥିଲେ। ଏପରିକି ମା ନୀତୁ ଚାଟାର୍ଜୀ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣା ନେଇ ପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏନେଇ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରାଯାଇ ମାମଲା ମଧ୍ୟ ରୁଜୁ ହୋଇଥିବା ସୂଚନା ମିଳିଛି।